রইলো কি এটা বল କୁଆଡେ ଯାଇଥିଲ? ଆସ୍ତଲା ଗୋଟେ ବଢିଆ ମାଲଟା ଧରି ରଙ୍ଗ କରିଥାନ୍ତେ। କୁଆଡେ ଯାଇଥିଲ? ପଳେଇଲା ତା ଘରକୁ। ଯାଉ ଚାଲୁ ତା ଘରେ କଣ ଆମେ ବସି ପାରିବାନି କି? ବସି ତ ଆସିଲେ ଏବେ ତାକୁ କରିବା କଣ? ହାଲୋ ଏଠି ପଢିବାକୁ ଆଇଛୁ ନା ତାକୁ ଡରେଇବାକୁ ଆଇଛୁ ଲୋ? ଦାନ୍ତଟା ଡେଲି ଖୁଟୁଛୁ ମଲୁ କେମିତି ବା? ଆବେ ଚିକେନ ଯୋଉ ଖାଉକି ବେମାର ହଉନଥିଲା ଆଉ ସେ ଚିକେନ ଖାଇକି ମରି ଯାଇଛି। ହାଲୋ ହଁ ହାଲୋ ତୁ କେମିତି ମଲୁ? ଆଲୋ ଗଛ ତଳେ ଝାଡା ଯାଇଥିଲି ଗୋଟା ନଡିଆ ମୁଣ୍ଡ ଉପରେ ପଡିଗଲା ଦେଖୁନୁ ଫାଟି ଯାଇଛି ମରି ଯାଇଛି। ହାଲୋ ସେଇ ପାଇଁ ରକ୍ତ ବହୁଛି ସେଇ ପାଇଁ ବହୁଛି। ହାଲୋ ମୁଁ ସେଇ ଦିନଠୁ ନଡିଆ ଗଛ ଉପରେ ରହୁଛି ଲୋ। କଣ ବେ ଏଠି ଶୋଇବାକୁ ଆଇଛୁ ନା ତାକୁ ମାରିବାକୁ ଆଇଛୁ ନା ଯୋକଡି ଖାଇ? ତୁ ଏସିରେ ଶୋଇଥିଲୁ? ତୁ ଜିନ୍ଦଗିରେ ଏସିରେ ଶୋଇଥିଲୁ ନା? ଦେଖ ଏସି ନା କିଛି ଶୋଇପଡେ କେବେ ଶୋଇଥିଲୁ ତୁ? କି ଭୂତ ବା? କି ଭୂତ? ଆଜିକାଲି ଫରେନ ଭୂତ ନା ମାରିଦେବି ତାକୁ ମାରିବା ଚାଲ। କି ଭୂତ ମଣିଷ ଗୋଟେ ମାରି ପାଇଲୁ ଲୋ? ଭୂତ କି ଭୂତ ତୁ? କି ଭୂତ କି ଭୂତ କି ଭୂତ କି ଭୂତ